ନିଜର ଘରୋଇ ସମସ୍ୟାକୁ ଭାରତ ଉପରେ ଲଦୁଛି ଚାଇନା। ଭାରତୀୟ ବଜାର ଉପରେ ଚୀନର ନଜର, ନିଜ ଦେଶର ଟେନସନ। ଭାରତକୁ ରପ୍ତାନୀ କରୁଛି ଚୀନ, ଷ୍ଟିଲ ଉଦ୍ୟୋଗକୁ ଧ୍ୱଂସ କରିଦେବ ଡ୍ରାଗନ। ଚାଇନାକୁ କଡ଼ା ବାର୍ତ୍ତା ଦେଲେ ମୋଦି, କହିଲେ ଆମେ ବିକାଶର ସମର୍ଥନ କରୁଛୁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଇନା ବର୍ତ୍ତମାନ ଅନେକ ସମସ୍ୟା ଦେଇ ଗତି କରୁଛି। ଚାଇନା ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଜିନିଷର ଅତ୍ୟଧିକ ଉତ୍ପାଦନ କରୁଛି। ତେବେ ଚାହିଦା ହ୍ରାସ ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସଙ୍କଟ ଯୋଗୁଁ ଏହା ଅତ୍ୟଧିକ ଉତ୍ପାଦନ କ୍ଷମତା ସମସ୍ୟା ସୃଷ୍ଟି କରିଛି। ସୋଲାର ପ୍ୟାନେଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଗାଡ଼ି ପର୍ଯ୍ୟନ୍ତ ବିଭିନ୍ନ ଚାଇନାର ସାମଗ୍ରୀ ବିଦେଶ ବଜାରକୁ ପଠାଉଛି, ଯେଉଁଠାରେ ଚାଇନାର ସରକାରୀ ସବସିଡି ଏବଂ ଅନ୍ୟାନ୍ୟ ପ୍ରୋତ୍ସାହନ ଦ୍ୱାରା ସେମାନଙ୍କର ଜିନିଷର ଅତ୍ୟଧିକ କମ୍ ମୂଲ୍ୟ ହେତୁ ସେମାନେ ସ୍ଥାନୀୟ ଶିଳ୍ପକୁ ହତ୍ୟା କରୁଛନ୍ତି। ଯେହେତୁ ଚାଇନା ଅଧିକ କ୍ଷମତା ସମସ୍ୟାକୁ ଅନ୍ୟ ଦେଶକୁ ରପ୍ତାନୀ କରୁଛି, ଏହି କ୍ରମରେ ନିଜେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ୟୁରୋପ ଓ ଆମେରିକା ଚାଇନାର ଶସ୍ତା ସାମଗ୍ରୀ ଉପରେ ଅଧିକ କର ବସାଇଛନ୍ତି। ଭାରତ ମଧ୍ୟ ଅନେକ କ୍ଷେତ୍ରରେ ଶସ୍ତା ଚାଇନାର ଜିନିଷର ସମସ୍ୟାକୁ ଅନୁଭବ କରୁଛି। ନିଜେ ଚାହିଦା ଅଭାବ ଦେଇ ଗତି କରୁଥିବାରୁ ଚାଇନା ଏହାର ଶସ୍ତା ଷ୍ଟିଲ୍ ବଢ଼ୁଥିବା ଭାରତୀୟ ବଜାରରେ ଆଣି ଗଦା କରୁଛି, ଫଳରେ ଶସ୍ତା ଚାଇନା ଷ୍ଟିଲ୍ ସହିତ ଭାରତର ଷ୍ଟିଲ୍ ନିର୍ମାତାମାନେ ପ୍ରତିଯୋଗିତା କରିପାରୁନାହାନ୍ତି। ରଏଟର୍ସ ରିପୋର୍ଟ ଅନୁଯାୟୀ ଭାରତୀୟ ଇସ୍ପାତ ମନ୍ତ୍ରଣାଳୟ ଏବେ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟକୁ ଚାଇନାରୁ ଆସୁଥିବା ଶସ୍ତା ଷ୍ଟିଲ୍ ଏବଂ ଭିଏତନାମ, ଯିଏକି ଚାଇନାରୁ ଶସ୍ତା ଷ୍ଟିଲ୍ ଆମଦାନୀ କରି ସେଥିରେ ବିଭିନ୍ନ ଜିନିଷ ପ୍ରସ୍ତୁତ କରି ଭାରତୀୟ ବଜାରକୁ ଛାଡ଼ୁଛନ୍ତି, ଏ ସମ୍ପର୍କରେ ତଦନ୍ତ କରିବାକୁ କହିଛନ୍ତି। ଚାଇନା ପରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅଶୋଧିତ ଷ୍ଟିଲ୍ ଉତ୍ପାଦନକାରୀ ଭାରତ ଆର୍ଥିକ ବର୍ଷରେ ମାର୍ଚ୍ଚରୁ ନିଟ୍ ଷ୍ଟିଲ୍ ଆମଦାନୀକାରୀଙ୍କୁ ପରିଣତ କରିଥିଲା ଏବଂ ସାମୟିକ ସରକାରୀ ତଥ୍ୟ ଅନୁଯାୟୀ ଏପ୍ରିଲ ଏବଂ ମେ ମାସରେ ଇସ୍ପାତ ଆମଦାନୀରେ 5 ବର୍ଷର ସର୍ବାଧିକ ବୃଦ୍ଧି ପାଇଁ ଏହି ଧାରା ଜାରି ରହିଥିଲା। ଏହି ସମୟରେ ଚାଇନା ଏବଂ ଭିଏତନାମରୁ ୱେଲ୍ଡେଡ୍ ଷ୍ଟେନ୍ଲେସ୍ ଷ୍ଟିଲ୍ ପାଇପ୍ ଏବଂ ଟ୍ୟୁବ୍ ଉପରେ ପୂର୍ବରୁ ଲାଗୁ ରହିଥିବା ଆଣ୍ଟି ସବ୍ସିଡି ଶୁଳ୍କ ବୃଦ୍ଧି କରିବାକୁ ସରକାର ସ୍ଥିର କରିଛନ୍ତି ବୋଲି ଇକୋନୋମିକ୍ ଟାଇମ୍ସ ରିପୋର୍ଟ କହିଛି। ଚାଇନା ଏବଂ ଭିଏତନାମରୁ ଆମଦାନୀ ହୋଇଥିବା ୱେଲ୍ଡେଡ୍ ଷ୍ଟେନ୍ଲେସ୍ ଷ୍ଟିଲ୍ ପାଇପ୍ ଏବଂ ଟ୍ୟୁବ୍ ଉପରେ ସରକାର ପ୍ରଥମେ 2019ରେ ଲାଗୁ ହୋଇଥିବା କର ଜାରି ରଖିବା ଉଚିତ ବୋଲି ଡିରେକ୍ଟରୀ ଜେନେରାଲ ଅଫ୍ ବାଣିଜ୍ୟ ପତ୍ରକାର ପ୍ରସ୍ତାବ ଦେଇଛନ୍ତି। ତେବେ ଚାଇନାକୁ କଡ଼ା ବାର୍ତ୍ତା ଦେଇଛନ୍ତି ମୋଦି, କହିଲେ ଆମେ ବିକାଶର ସମର୍ଥନ କରୁଛୁ। ଭାରତ ଏବଂ ଭିଏତନାମ ଗୁରୁବାର ସେମାନଙ୍କର ରଣନୀତିକ ସମ୍ପର୍କ ବିସ୍ତାର କରିବାକୁ ଏକ କାର୍ଯ୍ୟ ଯୋଜନାକୁ ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିୟମ ଆଧାରିତ ଇଣ୍ଡୋ ପାସିଫିକ୍ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଭାରତ ବିସ୍ତାରକୁ ନୁହେଁ ବିକାଶକୁ ସମର୍ଥନ କରେ ବୋଲି ଜୋର ଦେଇଥିଲେ। ଏହି ଅଞ୍ଚଳରେ ଚାଇନା ସାମରିକ ଆଭିମୁଖ୍ୟକୁ ନେଇ ମୋଦିଙ୍କର ମନ୍ତବ୍ୟ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଭିଏତନାମ ପ୍ରଧାନମନ୍ତ୍ରୀ ଫାମ୍ ମିନ୍ ଚିହ୍ନଙ୍କ ମଧ୍ୟରେ ଆଲୋଚନା ପରେ ଉଭୟ ପକ୍ଷ 6 ବୁଝାମଣାପତ୍ର ଏମ୍ୟୁ ସ୍ୱାକ୍ଷର କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଉ 3 ଡକ୍ୟୁମେଣ୍ଟ ଚୂଡ଼ାନ୍ତ କରିଛନ୍ତି। ଦକ୍ଷିଣ ପୂର୍ବ ଏସୀୟ ଦେଶର ସାମୁଦ୍ରିକ ସୁରକ୍ଷାକୁ ଦୃଢ଼ କରିବା ପାଇଁ ଭିଏତନାମକୁ ଭାରତ 300 ମିଲିୟନ ଆମେରିକୀୟ ଡଲାର କ୍ରେଡିଟ୍ ପ୍ରଦାନ କରିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଡିଜିଟାଲ ପେମେଣ୍ଟ କନେକ୍ଟିଭିଟି ଆରମ୍ଭ କରିବାକୁ ଦୁଇ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୀନ 3-ଦିନିଆ ଗସ୍ତରେ ମଙ୍ଗଳବାର ରାତିରେ ଦିଲ୍ଲୀରେ ପହଞ୍ଚିଥିଲେ। ତାଙ୍କ ଗସ୍ତର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ବ୍ୟାପକ ରଣନୀତିକ ସମ୍ପର୍କକୁ ଆହୁରି ଆଗକୁ ବଢ଼ାଇବା। ଭିଏତନାମ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏକ ମୁକ୍ତ, ଖୋଲା, ନିୟମଭିତ୍ତିକ ତଥା ସମୃଦ୍ଧ ଇଣ୍ଡୋ ପାସିଫିକ୍ ପାଇଁ ଆମେ ଆମର ସହଯୋଗ ଜାରି ରଖିବୁ। ଆତଙ୍କବାଦ ଏବଂ ସାଇବର ସୁରକ୍ଷା ସମସ୍ୟାର ମୁକାବିଲା ପାଇଁ ଉଭୟ ପକ୍ଷ ସହଯୋଗକୁ ମଜବୁତ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଜ ଦେଶର ଟେନସନ ଭାରତକୁ ରପ୍ତାନୀ କରୁଛି ଚୀନ, ଷ୍ଟିଲ୍ ଉଦ୍ୟୋଗକୁ ଧ୍ୱଂସ କରିଦେବ ଡ୍ରାଗନ। ଚୀନ ବର୍ତ୍ତମାନ କଳେ ବଳେ କୌଶଳେ ଭାରତକୁ ଦୁର୍ବଳ କରିଦେବାକୁ ଚାହୁଁଛି। ସୀମାରେ ସଂଘର୍ଷ ପାଇଁ ଉସ୍କାଉଥିବା ବେଳେ ଏପଟେ ଶସ୍ତା ବିଜନେସ୍ ପଲିସିରେ ଭାରତର ଉଦ୍ୟୋଗକୁ ନଷ୍ଟ କରିଦେବାକୁ ଷଡ଼ଯନ୍ତ୍ର କରୁଛି। ଚୀନର ସମସ୍ୟା ହେଉଛି ସେ ନିଜ ଦେଶର ଆବଶ୍ୟକତା ଠାରୁ ଅଧିକ ପ୍ରଡକ୍ସନ କରିଥାଏ। ଚାହିଦା ଅଭାବ ଓ ରିଅଲ ଇଷ୍ଟେଟ୍ ସେକ୍ଟରରେ ଘାଟା ଯୋଗୁଁ ଏହି ସାମଗ୍ରୀ ବଳିପଡ଼େ ଆଉ ଚୀନ ଅତି ଶସ୍ତା ଦାମରେ ଏଗୁଡ଼ିକୁ ପଡ଼ୋଶୀ ଦେଶକୁ ରପ୍ତାନୀ କରିଥାଏ ଆଉ ଚୀନର ଶସ୍ତା ମାଲକୁ ଉକ୍ତ ଦେଶର କମ୍ପାନୀଗୁଡ଼ିକ ଟକ୍କର ଦେଇପାରନ୍ତି ନାହିଁ।
ଫଳରେ ସେଠିକାର ସ୍ଥାନୀୟ ଉଦ୍ୟୋଗ ବୁଡ଼ିଯାଏ। ସ୍ଥାନୀୟ ଉଦ୍ୟୋଗ ବୁଡ଼ିଯିବା ପରେ ଚୀନ ଧୀରେ ଧୀରେ ମାର୍କେଟକୁ କବ୍ଜା କରିନିଏ। ଆଉ ଉକ୍ତ ଦେଶ ଚୀନ ସାମଗ୍ରୀ ଉପରେ ନିର୍ଭର କରିବାକୁ ବାଧ୍ୟ ହୁଏ। ଚୀନ ଏହିଭଳି ଭାବରେ ସାରା ବିଶ୍ୱକୁ ନିଜ ଉପରେ ନିର୍ଭର କରିବାକୁ ବାଧ୍ୟ କରିଦିଏ। ଏଥିରେ ଚୀନର ଅର୍ଥନୀତିକୁ ବଳ ମିଳେ, ଯେଉଁ ବଳରେ ସେ ଅନ୍ୟ ପଡ଼ୋଶୀ ଦେଶକୁ ଋଣଭାରରେ ବୁଡ଼ାଇ ସେହି ଦେଶର ବିଭିନ୍ନ ବିଭାଗ ଉପରେ ନିଜର ବ୍ୟବସାୟିକ କବ୍ଜା କରିନିଏ, ଯାହାର ଜ୍ୱଳନ୍ତ ଉଦାହରଣ ପାକିସ୍ତାନ ଓ ଶ୍ରୀଲଙ୍କା। ଏହି ଦୁଇ ଦେଶକୁ ଚୀନ ଋଣ ଦେଇ ଅସହାୟ କରିଦେଇଛି। ଏହା ପରେ ଦୁଇ ଦେଶର ରାସ୍ତା ବନ୍ଦ ଓ ବିମାନ ବନ୍ଦରକୁ ନିଜେ ଚଳାଉଛି। ଚୀନ ସୋଲାର ପ୍ୟାନେଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଗାଡ଼ି, ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିଦେଶକୁ ରପ୍ତାନୀ କରିଥାଏ। ଚୀନର ଏହି ଜାଲରେ ନ ଫସିବାକୁ ଆମେରିକା ଓ ୟୁରୋପ ଚୀନର ଶସ୍ତା ଇଲେକ୍ଟ୍ରୋନିକ୍ସ ଗାଡ଼ି ଉପରେ ଭାରି ଟ୍ୟାକ୍ସ ଲଗାଇଛନ୍ତି, ଫଳରେ ଚୀନ ସେଠି ପ୍ରବେଶ କରିପାରୁନାହିଁ। ହେଲେ ଭାରତ କିନ୍ତୁ ଚୀନର ଜାଲରେ ଫସିବାରେ ଲାଗିଛି। ଭାରତର ଷ୍ଟିଲ୍ ଉଦ୍ୟୋଗକୁ କବ୍ଜା କରିବାକୁ ଚାହୁଁଛି ଚୀନ। ବର୍ତ୍ତମାନ ଭାରତର ଷ୍ଟିଲ୍ ଉଦ୍ୟୋଗ ଚୀନର ଏହି ଚାଲରେ ଶିକାର ହୋଇଛି। ନିଜ ଦେଶରେ ଚାହିଦା ଅଭାବରୁ ଚୀନ ଭାରତକୁ ଖୁବ୍ ଶସ୍ତାରେ ଷ୍ଟିଲ୍ ରପ୍ତାନୀ କରୁଛି। ଆଉ ଶସ୍ତା ଚୀନ ଇସ୍ପାତର ରପ୍ତାନୀ ଧାରା ଏତେ ରହିଛି ଯେ ଭାରତର ଷ୍ଟିଲ୍ ଉଦ୍ୟୋଗ ଏହାର ମୁକାବିଲା କରିପାରୁନାହାନ୍ତି, ଫଳରେ ଇଣ୍ଡିଆ ଷ୍ଟିଲ୍ ଉଦ୍ୟୋଗ ଆଉ ଉଧଉ ନାହିଁ। ଏଥିପାଇଁ ଇସ୍ପାତ ମନ୍ତ୍ରଣାଳୟ ଚୀନ ଓ ଭିଏତନାମରୁ ଆସୁଥିବା ଷ୍ଟିଲ୍ ଉପରେ ତଦନ୍ତ କରିବାକୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି। ଭିଏତନାମ ଚୀନରୁ ଷ୍ଟିଲ୍ ମଗାଇ ଭାରତକୁ ରପ୍ତାନୀ କରୁଛି, ତେଣୁ ଏହି ଦୁଇ ଦେଶ ଉପରେ ନଜର ରଖିବାକୁ ଇସ୍ପାତ ମନ୍ତ୍ରଣାଳୟ ଚିଠିରେ ଉଲ୍ଲେଖ କରିଛି। ଚୀନ ପରେ ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ କ୍ରିଉଡ୍ ଷ୍ଟିଲ୍ ଉତ୍ପାଦନକାରୀ ଦେଶ। ତେବେ ଏପ୍ରିଲ ଓ ମେ ମାସରେ ଭାରତ ସର୍ବାଧିକ ଷ୍ଟିଲ୍ ଆମଦାନୀ କରିଛି ବୋଲି ସରକାର ତଥ୍ୟ ଦେଇଛନ୍ତି। ଆମଦାନୀ କମାଇବା ପାଇଁ ସରକାର ଚାଇନା ଏବଂ ଭିଏତନାମରୁ ୱେଲ୍ଡିଂ ଷ୍ଟେନ୍ଲେସ୍ ଷ୍ଟିଲ୍ ପାଇପ୍ ଏବଂ ଟ୍ୟୁବ୍ ଉପରେ ପୂର୍ବରୁ ଲାଗୁ ହୋଇଥିବା ଆଣ୍ଟି ସବ୍ସିଡି ଶୁଳ୍କ ବୃଦ୍ଧି କରିବାର ସ୍ଥିର କରିଛନ୍ତି ବୋଲି ଇଲେକ୍ଟ୍ରୋନିକ୍ସ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ନିଜ ସମସ୍ୟା ଅନ୍ୟ ଦେଶକୁ ରପ୍ତାନୀ କରୁଛି ଚୀନ। 2010ର ମଧ୍ୟଭାଗରେ ବିଶ୍ୱସ୍ତରରେ ଇସ୍ପାତ ଉତ୍ପାଦନ ବୃଦ୍ଧି ପାଇବା ପରେ ଚୀନ ଇସ୍ପାତ ରପ୍ତାନୀର ଏକ ବନ୍ୟା ସୃଷ୍ଟି ହୋଇଛି କହିଲେ ଚଳେ। ଚୀନରୁ ଶସ୍ତା ଇସ୍ପାତ ଆସିବା ପରେ ସାରା ବିଶ୍ୱରେ ବାଣିଜ୍ୟିକ ଚାପ ସୃଷ୍ଟି ହୋଇଛି। 2019ଠାରୁ ଚୀନ ପ୍ରତିବର୍ଷ ପ୍ରାୟ 1 ବିଲିୟନ୍ ଟନ୍ ଇସ୍ପାତ ଉତ୍ପାଦନ କରୁଛି, କିନ୍ତୁ ନିର୍ମାଣ କାର୍ଯ୍ୟରେ ଦ୍ରୁତ ହ୍ରାସ ଯୋଗୁଁ ମିଲ୍ଗୁଡ଼ିକ ମାଲ୍ ବିକ୍ରି ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଅନେକ ମିଲ୍ ନିର୍ମାଣ ସାମଗ୍ରୀ ତିଆରି କରିବା ବନ୍ଦ କରି ବଟରୋଲ୍ସ କଏଲ୍ ତିଆରି କରିବାକୁ ପସନ୍ଦ କରୁଛନ୍ତି, ଯାହାର ଡିମାଣ୍ଡ ସ୍ୱଦେଶରେ ନହେଲେ ବି ବିଦେଶରେ ମିଳିଯାଉଛି। ଚୀନ ପ୍ରବଳ ରପ୍ତାନୀ କରି ବିଦେଶର ବ୍ୟବସାୟ ଢାଞ୍ଚାକୁ ବିଗାଡ଼ି ଦେଉଛି। ଏ ଦିଗରେ ଚୀନକୁ ରୋକିବାକୁ ଆମେରିକା ଚୀନର କେତେକ ନିର୍ଦ୍ଦିଷ୍ଟ ଷ୍ଟିଲ୍ ପ୍ରଡକ୍ଟ ଉପରେ 25% ଶୁଳ୍କ ଲଗାଇଛି। ଆମେରିକା ଚୀନ ଠାରୁ ବହୁତ କମ୍ ଷ୍ଟିଲ୍ ଆମଦାନୀ କରୁଥିଲେ ବି ଚୀନ କଡ଼ା ଶୁଳ୍କରୁ ବଞ୍ଚିବା ପାଇଁ ଚାଲାକି କରି ମେକ୍ସିକୋ ଦେଇ ଆମେରିକାକୁ ଷ୍ଟିଲ୍ ରପ୍ତାନୀ କରୁଛି। ଏକଥା ଆମେରିକା ଜାଣିବା ପରେ ମେକ୍ସିକୋ ଷ୍ଟିଲ୍ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ଆମେରିକା ଶୁଳ୍କ ଲଗାଇବା ପରେ ଚୀନ, ବ୍ରାଜିଲ, କଲମ୍ବିଆ, ଚିଲିକୁ ଅଧିକ ଷ୍ଟିଲ୍ ରପ୍ତାନୀ କରୁଛି। ବର୍ତ୍ତମାନ ଏହି ତିନି ଦେଶ ମଧ୍ୟ ଚୀନର ଶସ୍ତା ମାଲ୍ ରୋକିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କୁ ମଧ୍ୟ ଦବାଇ ଦିଅନ୍ତୁ।